କେହି କେବେ ଅମୁଲ ଚୋରି କରିକି ଖାଇଛନ୍ତି? ମୁଁ ତ ଥିବି ବୋଧେ ନମ୍ବର ୱାନ୍। ଅମୁଲ ଚୋରି କରିବାରେ ମୁଁ ଥିଲି ଏକ୍ସପର୍ଟ, ଏବେ ବି ଅଛି। ତ ଚାଲନ୍ତୁ ମୁଁ ଆଜି ବତେଇବି ଅମୁଲରେ ତରକାରୀ ବି କେମିତି ହୁଏ। ତ ଫାର୍ଷ୍ଟ ମୁଁ ପୋଟଳକୁ ଭାଜିଥିଲି। ପୋଟଳକୁ ଭାଜି ସାରିଲା ପରେ ଯେମିତି ଆପଣ ଫାର୍ଷ୍ଟ ପ୍ରୋସେସ୍ ଦେଖିଲେ ଅମୁଲକୁ ପାଣିରେ ଗୋଳି ଦେଇଥିବେ, ତାପରେ ଯେମିତି ସାଧା ତରକାରୀ ଅଦା ଆଉ କଞ୍ଚା ଲଙ୍କା ବିଲାତି ଦେଇକି କଷି ଦେଇଥିବେ, ବାସ୍ ତାପରେ ଅମୁଲ ପାଣିକୁ ପକାଇଦେବେ। ତାପରେ ଭଜା ପୋଟଳ ଆଉ ଆଳୁକୁ ପକାଇଦେବେ। କି ଟେଷ୍ଟି! ଜୀବନଟା କେବେ ଖାଇନଥିବେ ଏମିତି ତରକାରୀ, ଏତେ ଟେଷ୍ଟି ଲାଗିବ। ତ ଏଇଠି ତା ସହିତ ମୁଁ ଗରମା ଗରମ ପରଠା ବନେଇଥିଲି। ପରଠା ବନଉ ଦେଖିଲି କି ପୁରା କଳାହାଣ୍ଡିଆ ମେଘଟା ଗୋଟେ ମାଡ଼ି ଆସିଲାଣି। ତ ଫଟାଫଟ ଗଲି ସାଙ୍ଗେ ସାଙ୍ଗେ ଖାଇଦେଲି। ତାପରେ ଘରେ ଯେହେତୁ କେହି ନଥିଲେ, ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ୁଥିଲା। କି ଦୁଃଖ ଆମର, ତ ଚଳିବ, ଘର କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏଇଠି ସବୁ କିଛି କ୍ଲିନ୍ କରିଦେଇ ସାରିଲା ପରେ ମା ବାପା ଆସିକି ପହଞ୍ଚିଗଲେ ଭୋଗ ନେଇକି। ଯେହେତୁ ଭାଗବତ ସପ୍ତାହ ଚାଲିଛି, ତ ଭୋଗ ମୋ ପାଇଁ ଆଣିଦେଇଥିଲେ ଖାଇବା ପାଇଁ। ତ ବହୁତ ୟମିସା ପଲଉ ଥିଲା, ତ ତାକୁ ଖାଇଥିଲି। ଏଇ ଟାଇପ୍ର ଥିଲା ମୋର ଆଜିର ଦିନଚର୍ଯ୍ୟାଟି। ତ ଯଦି ଆପଣମାନଙ୍କୁ ମୋର ଦିନଚର୍ଯ୍ୟା ଭଲ ଲାଗିଛି ତ ସବସ୍କ୍ରାଇବ୍ଟି କରିବା ପାଇଁ ଜମା ଭୁଲିବନି।